ଗୁପଚୁପ ନା ତା ଗାଲ ଦିଟା ଗୁପଚୁପ ବୋଲି ଆଇଥିଲା ପିଲା ସେଇ ନେଇ ମୁଁ ତାକୁ ପୁଚୁ ପୁଚୁ ଡାକି ଏଇଟା ଏଇଟା ବୋଲି ଆସିଛି ମୁଁ ସିନା ଏତେ ଦିନ ହବ ଆସି ନାହିଁ ବିଶ୍ୱାସ କରିବ ନାହିଁ ମୁଁ ଏଇ ପେନ୍ସନ୍ କାମରେ ଆସିଲି ଏଇଟା ବହୁତ ଦିନ ହବ ଯାଇନାହିଁ ଏଇ ଯେଉଁ କରୋନା ଲାଗି ଯାଉନାହାନ୍ତି ଆମ ଗାଁରେ ବି ଭାରି କରିଛନ୍ତି ଏଇ ଯେ ଗାଁ ପିଲା ଗୁଡ଼ା ଗାଁ ମଣ୍ଡରେ ବସିଲି ଖୋର୍ଦ୍ଧାରୁ ଆସିଲି ତେଣୁ ୟା ମୁଁ କେଉଁ କହିଲି ମୁଁ କହିଲି ତାକୁ କହିଲି ସେ ଥାଉ ଆମେ ମଝିରେ ମଝିରେ ଯାଉ ବହୁତ ପିଠାପଣା କରିଦେଇ ସବୁ ସମସ୍ତଙ୍କୁ ଦେବୁ ଜେଜ ମୁଁ ଭାରି ସାଙ୍ଗ ଭଳିଆ ଏବେ ହଁ ମୁଁ ପୁରା ସାଙ୍ଗ ମୋ ସାଙ୍ଗରେ ସବୁ ତୁ ବାହାରିଲୁ ନା ଜେଜ ମୁଁ ବର୍ତ୍ତମାନ ମୁଁ କହିବି ମୋ ବିଷୟରେ ମୋର ଗୋଟେ ପଚା ପଚା ମତେ ଦେଖାଉ ୟୁଟ୍ୟୁବ ଚ୍ୟାନେଲଟା ଖୋଲି ହେଲା ସେ ୟୁଟ୍ୟୁବ ଚ୍ୟାନେଲ ମୋର ଭିଡିଓ ଫିଡିଓ କରିକି ପକଉଛି ଆମେ ପଇସା କେତେ ପାଉଛୁ 50-60 ହଜାର ଆସୁଛି ପଇସା ଯୋଉଟା କରିବ ଯୋଉଥିରେ ପାଇବ ସେଇଭଳିଆ କରୁନ ତମ ଯୋଗ୍ୟତା ଅନୁସାରେ କାମ କରୁନ ଯୋଉଟା ହଉ ନାହିଁ ଯୋଉଟା କାହିଁକି ଲାଗିଛ ତା ପଛରେ ଜେଜ ତମେ ସବୁ କଥା କହୁଛ ଗୋଟେ କଥା ତମେ ବୟସ୍କ ଲୋକ ଜାଣିଥିବ ମୋତେ ଗୋଟେ କଥା କୁହନି ପୁତୁର କେହି ବୟଫ୍ରେଣ୍ଡ ଫଏଫ୍ରେଣ୍ଡ ଅଛନ୍ତି କହିବି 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 ମୁଁ ଗୋଟେ ସମସ୍ତ ତୋ ସାଙ୍ଗମାନେ ଅଛନ୍ତି ସବୁ ମୋ କହିବା କଥାଟା ହଉଛି ଯେ ଯଦି ଭଲ ଭଲ ପାପି ହଉଛ ତୁ ଆଉ କାହାକୁ ନକ ତୁ ପରା ମୋ ସଙ୍ଗାତ ମତେ କହିବୁ ଏବେ ସିଏ ହେଲା ମିଛରେ କହୁଛି ତୋର ଯେତେ ସତର ହବ ମତେ ତମେ ହିଁ ମତେ ସବୁ କହିବ ମୋର କହିବି ମୋର ବୁଦ୍ଧି ପ୍ରବଳ ମୁଁ ତମକୁ ସବୁ ବାଟ ବଜେଇବି ଘରେ ଜେଜବାପା ଜେଜମା ଗୁଡା କାହିଁକି ଅଛନ୍ତି କହିଲ ତମେ ସିନା ସବୁ ଗୁଡା ୟୁଟ୍ୟୁବରେ ଖୋଜୁଛ ଗୁଗୁଲରେ ଖୋଜୁଛ କିନ୍ତୁ ଜେଜେ ଜେଜମାଙ୍କ ପାଖରେ କିଛି ମାଲ ଅଛି ଯାହା ତମେ ୟୁଟ୍ୟୁବ ଗୁଗୁଲରେ ବି ପାଇବ ନା ତମେ କଣ କରୁଛ ତାଙ୍କ ପାଖରେ ଆଉ ସମୟ ଦଉନି ଯେତେ ଲିମୁନ ଏଇ ଆମ ପୁଚୁକୁ ଲିମୁନକୁ ପଚାରିବ ତମର ମୁଁ ତାକୁ 10,000 ଗପ କହିନଥିବି କହିନି ତତେ ଗପ କହିଲା ଗଣିକି କୁହ ନା କଣ ଦୁଇଦିନ ଦୁଇ ଚାରି ତିନିଟା ସେ ଗପ ନ ଶୁଣିଲେ ଇଏ ଶୋଇବ ନାହିଁ ମୋର ଭାରି ମନ ଗୁଡ଼େ ହେଲାଣି ଗପ କହି ଶୋଇପକେଇବି ଏଥର ତା ଭାଇ ହେଇଛୁ ହଁ ଭାଇ ଭଉଣୀ ହେଇକି ଚଳିବ ଶୁଣ ମୁଁ କହୁଛି ମୁଁ ଗୋଟେ ଭାରି ମେଳାପି ଲୋକ ତମେ ଏଇ ଯୋଉ ଆମ ପୁଚୁର ସାନ ଭାଇ ଦିଟା ଅଛନ୍ତି ଜାଁଳା ଜାଁଳା ଦିଟା ଓ ମୋ ସତ୍ୟମ ଦିଟେ ଭାଇଙ୍ଗା ସିଏ ଏବେ ମୋ ସାଙ୍ଗରେ ମୋ ସାଙ୍ଗ ଇଏ ସିଏ ମୋ କ୍ଲାସମେଟ୍ ମୋ କ୍ଲାସମେଟ୍ ଇଏ ତମର ହିରୋଇନ ସିଏ ଦି ଜଣ ତମର କଣ ପୁଚୁ ମୁଁ ତାଙ୍କୁ କଣ ଡାକୁ ଶଳା ଡାକୁନି ଶଳା ମୁହଁରେ ଶଳା ଶଳା ତା ବାପା କହିବ ଛୋଟ ପିଲା ଗୁଡା ଅଭଦ୍ରଙ୍କ ଭଳିଆ ମୁଁ କହିବି ମତେ ସଂସ୍କାର ଶିଖେଇବୁ ତୁ ତତେ ମୁଁ ଜନ୍ମ କରିଛି ନା ତୁ ମତେ ଜନ୍ମ କରିଛୁ କି ଆମର ସେ ସାଇଡ୍ ଘର ଜଣେ ସେ ବୁଢ଼ାର ଟିକେ ଆଜମା ପାଜମା ଅଛି ନାତି ନାତି ନେଇ ଛାଡ଼ୁଛନ୍ତି ତାକୁ ଆଜମା ହେଇଛି ଆମେ ଜେଜେ ଜେଜେମାଙ୍କ ପାଖରେ ପିଲା ସିନା ରହିଲେ ଶିଖିବେ ବଢ଼ିବେ ତମେ ତ ସବୁ ସ୍ୱାର୍ଥପର ହେଇଗଲ ଗୋଟେ ପରିବାର ଚାରି ଭାଇର ପରିବାର ଭାଙ୍ଗରୁ ଯାହା କରିଦଉଛ ବାପ ମାଆକୁ ଭାଗ ବାପ ମା ଜାଣିଛ ନା ନାହିଁ ଆରେ ଏବେ ଗୋଟେ ମଳ ମାସ ପଡ଼ିଗଲା ଗୋଟେ ବୁଢ଼ୀ ଆସି ଭିକ ମାଗୁ ତାକୁ ପଚାରିଲାରୁ କଣ ନା ଏଇ ମଳ ମାସଟା ମାସରେ ହିସାବ ହୁଏନି ତ ମୋ ପୁଅ ଦୁଇ ପୁଅ ଜଣେ ଏ ମାସ ରଖିଲେ ଗୋଟେ ସେ ମାସ ରଖେ ମଳ ମାସ ବୋଲି ଦାଣ୍ଡକୁ ପଳେଇ ଆସି ଏବେ ବି ଜେଜେ ବା ଜେଜେମାଙ୍କୁ ଏ ପରିସ୍ଥିତିରେ ଲୋକ ରଖୁଛନ୍ତି ମୋର କିନ୍ତୁ ସେମିତି ନୁହେଁ ନା ମୋ ଲିମୁନୁ ଦିବାକର ମୋ ଆଗରେ କଥାବାର୍ତ୍ତା କରିବି ବାଟି ଦେଇ ହଁ ଆଉ ବୋଉ ୟା ବୋଉ ଯେ ମା ସିଏ ମୋ ଆଗରେ ଓଢଣା କରିଛି ବୋଲେ ସଂସ୍କାର କିନ୍ତୁ ନାତି ଟୁ ଆଜି ଦୁଆ କଥା ମୁଁ ତାଙ୍କ ସାଙ୍ଗରେ ହୁଏ କାହିଁ କହିଲ ପଚାର କାହିଁ ଆଜିକାଲି ଛୋଟ ଛୋଟ ପିଲା ଅଛନ୍ତି ଇଏ ଆମ ପୁଚୁକୁ ମୁଁ ତା ବୋଉ କହିଲି ତାକୁ ଶିଖା ବେଡ୍ ଟଚ୍ କ'ଣ ଗୁଣ୍ଡ ଟଚ୍ ଛୁଆ ଆମର ଦାଣ୍ଡରେ ବୁଲୁଛନ୍ତି ଆମେ ନାକୁ ଛାଡ଼ି ଦେଇକି ରହୁଛୁ ତମେ ବି ତମ ବାପା ମାଆକୁ ଛାଡ଼ି ଦିଅ ତମେ ସିନା ଦୁନିଆ ବୁଝିଲେ ସମାଜ ବୁଝିଲେ ତମକୁ ଜାଣିବ ତମ ଉପରେ ହାତ ଆଉଁସି ନେଲା କିଏ ସେଇଟା କେମିତି ଆଉଁସିଲା ସେ ହାତ ଆଉଁସାର ଲକ୍ଷ୍ୟ କ'ଣ ସେ ତମ ଜେଜେବାପା ନା ସେ ତମ ବୟଫ୍ରେଣ୍ଡ ନା ସେ ଗୋଟେ ଖରାପ ଉଦ୍ଦେଶ୍ୟ ତମେ ଜାଣିବା ଦରକାର ତମେ ଯଦି ନ ଜାଣିବ କାଲି ଦୁନିଆ ଦାଣ୍ଡରେ ବୁଲୁଛ କିଏ କହିବ ତମକୁ ତ ବାପା ମା କହିବେନି ଆମ ସଂସ୍କାର ମନା କରିଛି ଜେଜ କହିବ କାହିଁକି କହିଲେ ତମେ ଗୋଟେ ଆମ ହିରୋଇନ ତମେ ଗୋଟେ ଆଉଛ ମୋ ଶଳା ଜେଜେ ତମେ ଗୋଟେ କାମ କରୁନ ଆମର ଏଇପଟେ ଦୁଇ ତିନି ଦିନ ରହିଯାଉନ ଆମେ ତ ୟୁଟ୍ୟୁବ ଦେଖି କିଛି କିଛି କଥା ଶିଖିଛୁ ଆଉ ଯାହା ନ ଶିଖିଛୁ ତମେ ଗୋଟେ ଶିଖେଇ ଦେଇଯାଆନ୍ତ ଅଷ୍ଟପରି ଏଥିରେ ମୁଁ ସେ ରୁହ କିଏ କଲା ବେ ଅଷ୍ଟପରି କଲାଇ ତ ବହୁ କରୁଛି